ରାଜନୀତିରେ ହିଂସାର ସ୍ଥାନ ନାହିଁ। ଦୀର୍ଘ 35 ବର୍ଷ ଧରି ଏ ପିପିଲି ମାଟି କୋଉଠି ନା କୋଉଠି ଭାଇଚାରାରୁ ଦୂରରେ ଥିଲା। ଆପଣମାନେ ଯଦି ଦେଖିବେ 35 ବର୍ଷ ଭିତରେ ରାଜନୈତିକ ହିଂସାରେ ବହୁ ପରିବାର ନଷ୍ଟ ହୋଇଯାଇଛନ୍ତି, ବହୁ ଯୁବକମାନେ ତାଙ୍କ ଜୀବନ ଦେଇଛନ୍ତି। ଏଠି ଆପଣମାନେ ଇତିଶ୍ରୀ କଥା ବି ଦେଖିଛନ୍ତି, ଏଠି ଆପଣ ବେବିନା କଥା ବି ଦେଖିଛନ୍ତି, ଯେଉଁଠିକି ଏ ମାଟିରେ ଅଶାନ୍ତିକର ବାତାବରଣ ଗୋଟିଏ ଦଳ, ନିର୍ଦ୍ଦିଷ୍ଟ ଦଳ, ବିଜୁ ଜନତା ଦଳର ନେତାମାନେ, ଏଠି ନିର୍ଦ୍ଦିଷ୍ଟ ଦଳର ନେତାମାନେ ଏଠି ଅଶାନ୍ତିକର ବାତାବରଣ ତିଆରି କରି ରଖିଥାନ୍ତି। ଆଜି 35 ବର୍ଷ ପରେ ଗୋଟେ ପରିବର୍ତ୍ତନର ସମୟ ଆସି ପହଞ୍ଚି କେଉଁଠି ନା କେଉଁଠି ପିପିଲି ଏବଂ ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ଜନସାଧାରଣ ଅଞ୍ଚଳରେ ଶାନ୍ତି ଚାହୁଁଛନ୍ତି ଏବଂ ଶାନ୍ତିର ବାତାବରଣ ଚାହୁଁଛନ୍ତି, ପୁଣି ପୁନଶ୍ଚ ଭାଇଚାରା ଫେରିଆସୁ ଏବଂ ପରିବାର ଭିତରେ ଶାନ୍ତି ପ୍ରତିଷ୍ଠା ହେଉ, ଏ କଥାକୁ ନେଇ ଗୋଟେ ପରିବର୍ତ୍ତନ ପାଇଁ ମନ ବଳେଇଲା ବେଳେ ଏଠି ଅଶାନ୍ତିକର ପରିସ୍ଥିତି ଯେଉଁମାନେ ସୃଷ୍ଟି କରିଛନ୍ତି, ଆମର ବିଧାୟକ ପ୍ରାର୍ଥୀଙ୍କ ଉପରେ ଆସିଲେନ ବ୍ୟବହାର, ତା ସହିତ ଚିତ ଉପରେ ଯେଉଁଭଳି ଭାବେ ମାଡ଼ ଏବଂ ଭୟ ଦେଇଛନ୍ତି, ହାଣିଦେବୁ ମାରିଦେବୁ, ଏ କଥାକୁ ଆମେ ଭାରତୀୟ ଜନତା ପାର୍ଟି ଦୃଢ଼ ନିନ୍ଦା କରୁଛି ଏବଂ ତୁରନ୍ତ ଏମାନଙ୍କୁ ଗିରଫ କରିବା ପାଇଁ ଆମେ ଦାବି ରଖୁଛୁ।